ଚିକେନ୍ ତରକାରୀ ବନେଇବା। ସେଥିପାଇଁ ମୁଁ ନେଇଛି ଆଳୁ, ଏମିତି ସାଇଜ୍ କରି ବଡ଼ ବଡ଼ କାଟି ନେଇଛି। ତାକୁ ଭଲସେ ଏମିତି ଧୋଇ ନେଇଛି। ତା ପାଇଁ ମୁଁ ନେଇଛି ତେଜପତ୍ର, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଗରମ ମସଲା, ଟମାଟୋ ଗୋଟିଏ, ପିଆଜ ଲମ୍ବା ଲମ୍ବା କାଟି ନେଇଛି ଦୁଇଟା, ଅଦା ରସୁଣ ପେଷ୍ଟ। ତା ପ୍ରଥମେ କଢ଼େଇ ବସେଇ ତେଲ ଗରମ କରିବା। ତେଲ ଏକାଥରେ ଦେଇଦେବା, ଆଇଁଷ କରିବା ନା ସେଥିପାଇଁ। ଦେଖ, ତେଲ ଗରମ ହେଇଗଲା। ତାପରେ ଆଳୁ ପକେଇ ଏମିତି ଭାଜି ନେବା। ଆଳୁ ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜି ନେବା। ଧୀରେ ଧୀରେ ଯେମିତି ଗୋଟେ ଏପଟ କରିଦେଲେ ଭାଜି ହେଇଯିବ ଭଲସେ ଜଲ୍ଦି। ଦେଖନ୍ତୁ, ଆଳୁ ହେଇଗଲେ ଗୋଳେଇ ଦେବା। ଦେଖନ୍ତୁ, ଆଳୁ କେତେ ଭାଜି ହେଇଗଲାଣି। ଆଳୁ ବି ଆଦେହରେ ସିଝିଯିବ, କାହିଁ ଭାଜିଦେଲେ ସିଝିଯିବ। ତା ପାଇଁ ଚିକେନ୍ ପକାଇ ଦେଇଛି, ମନ ନାହିଁ କାଢ଼ିଲା ବେଳେ, ମନ ନଥିଲା କରିବା ପାଇଁ। ଗୋଟେ ହାତରେ ଭିଡ଼ିଓ କରୁଛି। ଚିକେନ୍ ଦେହରେ ଖାଲି ଲୁଣ ଆଉ ହଳଦୀ ଗୋଳେଇଥିଲି, ଆଉ କିଛି ନୁହଁ। ଚିକେନ୍କୁ ଭଲସେ ଭାଜିଦେଲି ଟିକେ। ସମସ୍ତେ ଏକାଥରେ ମସଲାରେ ପକାନ୍ତି, ମୁଁ ଟିକେ ଭାଜିକି ପକାଇଛି। ତା ପାଇଁ ତେଲ ନେଲି ଆଉ ଚିନି ଟିକେ ଦେଇଛି, ଆଉ ଗୋଟା ମସଲା ରଖିଥିଲି ତାକୁ ପକାଇଛି। ପିଆଜ ପକାଇ ତାକୁ ଏମିତି ଟିକେ ଗୋଲ୍ଡ କରିବା ପର୍ଯ୍ୟନ୍ତ ଭାଜି ନେଇଯିବା। ପିଆଜ ପକା ହେଇଗଲା, ଏବେ ମସଲା ଦେଇଦେବା। ଅଦା, ପିଆଜ, ରସୁଣ ଯେଉଁ ବଟା ତାକୁ ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ପତ୍ର ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଏବେ ଟିକେ ଜରି ଆସିଲାଣି। ତାକୁ ଆଉ ଟିକେ ଭଲସେ କଷିକି ତାପରେ କ'ଣ କରିବା? ଚିକେନ୍ ପକାଇବା। ଦେଖନ୍ତୁ, ଆଳୁ ଆଉ ଚିକେନ୍ ପକାଇବା ଆଉ ପକାଇ ଗୋଳେଇ ନେବା ଟିକେ। ତା ଦେହରେ ଟମାଟର ଦେଇଦେବା। ଦେଖନ୍ତୁ, କଟା ହେଇଥିବା ଆମ ଟମାଟର ଗୋଟେ ଦେଇଦେବା, ଟିକେ ଗୋଳେଇ ନେଇଯିବା। ତାପରେ ଏବେ କ'ଣ କରିବା? ଚିକେନ୍ ପକାଇଦେବା, ଭଜା ହେଇଥିବା ଚିକେନ୍। ଚିକେନ୍କୁ ଭଲସେ ଗୋଳେଇ ନେଇ ତାକୁ ଟିକେ ଅଳ୍ପ ଅଳ୍ପ କଷିବା। ସେ ଭିତରେ କଷିକି ସେ ଦେଖିବ, ଚିକେନ୍ ଥରେ ଭାଜିକି କରିବ, କେତେ ସ୍ୱାଦ ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବ। ସମସ୍ତେ ମସଲା ଜାରି ସାରିଲା ପରେ ଚିକେନ୍ ପକାଇକି କରନ୍ତି, ମୁଁ ଟିକେ ଭାଜିକି କରିଛି। ଥରେ ଦେଖିକି କରିବେ, କେମିତି ଲାଗୁଛି କହିବେ। ଲାଷ୍ଟକୁ ଗରମ ମସଲା ପକାଇଦେବା, ହାତ ତିଆରି ଗରମ ମସଲା।